ଘର ନାହିଁ, ସୂର୍ଯ୍ୟ ଉଇଁଲେ ଖରା ପଡ଼ୁଛି, ବର୍ଷା ହେଲେ ପାଣି ଝରୁଛି। ବେଶ ଦୟନୀୟ ଭାବରେ ରହୁଛନ୍ତି ଗ୍ରାମବାସୀ। ଏ ହେଉଛି କେନ୍ଦୁଝର ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ପଞ୍ଚାୟତ କଲରା ଗଡ଼ିଆ ଗାଁର। ଗାଁରେ ଏକାଧିକ ଯୋଗ୍ୟ ହିତାଧିକାରୀ ଥିଲେ ବି ଏମାନଙ୍କୁ ଘର ମିଳିନି। ଆବାସ ଯୋଜନାରେ ସାମିଲ ପାଇଁ ପଞ୍ଚାୟତ ଅଳିଷ୍ଠାରୁ ଆରମ୍ଭ କରି ବ୍ଲକ ଅଫିସରେ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି ଗୁହାରି। ଫଳରେ ଖରା ବର୍ଷା ସହି ଏଭଳି ଦୟନୀୟ ଅବସ୍ଥା ରହୁଛନ୍ତି ଲୋକେ। ଘର ନାହିଁ, ଆଉ କ'ଣ କରିମୁ, ଆଉ ଭଲ ଲାଗୁନାହିଁ, ଆଉ ପାଣି ଫାଣି ପଡ଼ୁଛି, ବର୍ଷା ହେଲେ ବି ଜୋରୁ, ଆଉ କେମିତି ରହିମୁ, ଆଉ କେହି ତ ଶୁଣୁନାହାନ୍ତି ସରପଞ୍ଚ ବି, ଆଉ କେହି ବି ଜାଣୁନାହାନ୍ତି, ଆଉ ଘର ଦମ ଦମ କହିକି ଆଉ ଦେଉନାହାନ୍ତି। ସେ ଭୋଟ ଭୋଟ ଦେବ କହୁଛି ନା, ଭୋଟ ଦେଲାବେଳେ ଭୋଟ ଆସୁଛନ୍ତି, ଭୋଟ ଦିଆ କରାଉଛନ୍ତି, ତାପରେ ଭୋଟ ଦେଇ ଭୋଟ ନେଇଗଲା ପରେ ଆଉ ଦେଖା ଦର୍ଶନ ନାହିଁ କି କିଛି ନାହିଁ, ଆସୁନାହାନ୍ତି। ଭଙ୍ଗା ଘରେ କେମିତି ଋତୁ ସାପ ହେବ, ସାପ ଘରେ ପଶି ଯାଉଛନ୍ତି, ଛଣ ଘରଟା ଆଉ କ'ଣ କରିବୁ, କ'ଣ ଚାହୁଁଛ? ଆମେ ଘର ଦ୍ୱାରରେ ଘର ଖଣ୍ଡେ କେମିତି ମିଳୁ, କେମିତି ଚଳ, କ'ଣ କେମିତି, ଆଉ ତା ସହ ଖଟି ତ କ'ଣ ଖାଇନୁ, ନହେଲେ ନାହିଁ ଉପାସ ରହୁଛୁ। ଆବାସ ଯୋଜନାରେ ପାତର ଅନ୍ତର, ଯୋଗ୍ୟ ହିତାଧିକାରୀକୁ ଯୋଜନାରୁ ବାଦ ଦିଆଯାଇଥିବା ବେଳେ ଅଯୋଗ୍ୟକୁ କରାଯାଉଛି ସାମିଲ। ହିତାଧିକାରୀମାନେ ବର୍ଷ ବର୍ଷ ଧରି ପଲିଥିନ ତଳେ ଜୀବନ କାଟୁଥିଲେ ବି ପଡ଼ୁନି ପ୍ରଶାସନର ନଜର। ଏପରିକି ଏଠାରେ ଲୋକେ ମଧ୍ୟ ଘରେ ଖଣ୍ଡେ ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରି ଜୀବନ ପଳାଇଗଲା ପଛେ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିଲେନି। ତେଣୁ ଅଗ୍ରାଧିକାର ଭିତ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ହିତାଧିକାରୀମାନେ ଦାବି କରିଛନ୍ତି। ଦେଖନ୍ତୁ ସାର୍, ଏମିତି ଭଙ୍ଗା ଦଦରା ଘରେ ଆମେ ପଡ଼ି ରହିଛୁ। ଗଭର୍ଣ୍ଣମେଣ୍ଟ କହୁଛି ଘର ଦେବି ଘର ଦେବି, ଘର ଦେଉନାହିଁ, ଇଲେକ୍ସନ୍ ପାଖେ ଆସିଲେ ନା ଘର ଆସୁଛି, ସବୁ ଆସୁଛି, ଆଉ ଏମିତି ବହୁତ ଲୋକ ଏମିତି ଅସୁବିଧାରେ ରହୁଛନ୍ତି, ବହୁତ ଲୋକ। ଆମେ ବି ଏମିତି ମାନେ ଆମେ କ'ଣ ଏକା ରହୁଛୁ, ବହୁତ ଲୋକ ଏମିତି ରହୁଛୁ। ଗଭର୍ଣ୍ଣମେଣ୍ଟ କହୁଛି ହଁ ଘର ଦେବି ଦେବି କହୁଛି, ସରପଞ୍ଚ ସମସ୍ତେ କହୁଛନ୍ତି, ଦେଖିଲା ବେଳକୁ ଘର ଆସୁନାହିଁ, ଆମେ ଆଉ କ'ଣ କରିବୁ, ଏମିତି ଭଙ୍ଗା ଦଦରା ଘରେ ଆମେ ପଡ଼ି ରହିଛୁ। କେବେ ମିଳିବ ଘର, ଏଭଳି ଝାଟିମାଟି ଘରେ ଜୀବନ କାଟୁଥିଲେ ବି ପଡ଼ୁନି ପ୍ରଶାସନର ନଜର, କି ଦୂର ହେଉନି ଏମାନଙ୍କ ଦୁଃଖ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।